दबे गंगा तू जेहला काय की पदर को तुला वाटत छाडी दे मुझे छाडी दे छाडी दबी रे तते छाडी देला मो बरबाद है जबले ओ गंगा नहीं जियो दलाल गरीबा मोरा धंधा उनका नहीं जीवाना होते नहीं बहुत पकड़ छाड़ी देना वो काम करेस अबे क्या है तो बॉस कौन क्या तो बॉस अन्याय अत्याचार अधर्म गणता घर इंस्पेक्टर राणा इंस्पेक्टर राणा वो आगे कहीं नहीं कि वो पछरे कहीं नहीं मुसराटी होती गांधी पोंता सीधा आसमान से आया धरती पे बांफोट के लेके नहीं ये मत छाड़ दो मुझे तो को तुमने छाड़ी दियो मुझे छाड़ी दियो ଆଉ ନ ଛାଡ଼ିଲେ ତୁ କ'ଣ କରିବୁ ଚିତ୍କାର କରିବୁ ସମସ୍ତେ ତମ ଡାକିବୁ ଆଉ ଡାକୁନୁ ହେ ଭାଇମାନେ କିଏ କହୁଛ ତ ଦୌଡ଼ି ଆସ ମତେ ବାଘ ଖାଇ ଗଲା ନିରୋଳା ଜଙ୍ଗଲ ସୁନସାନ ରାସ୍ତା ଧରିଛି ମାନେ ଖେଳ ହବ ନା ଖେଳ ତତେ ଟିକେ ଲାଜ ସବୁ ମନି ଆଇନିର ରଥ କହି ସୁନସାନ ରାସ୍ତାରେ ଗୋଟେ ଝିଅ ଇଟୋ ତମ ବସି ଛି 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 ଲାଗିଲା ଭାରି ଭଲ ଲାଗିଲା କଷ୍ଟ ଲାଗିଲା ଚଳିବ କାହିଁକି ନା ତୋ ହାତର ସ୍ପର୍ଶ ଯଦି ଏତେ ମିଠା ତୋ ଦେହକୁ ସ୍ପର୍ଶ କଲେ କେମିତି ଲାଗିବ ଛାଡ଼ିଦେବି ତୋତେ ଛାଡ଼ିଦେଲେ ମହାଭାରତ ଲେଖିବି କେମିତି ମହାଭାରତରେ ତୁ ଶାସନ ହେବି ମୁଁ ବସ୍ତ୍ର ହରଣ ହବ ଦ୍ରୌପଦୀର ବସ୍ତ୍ର ହବ ନିରୋଳା ଜଙ୍ଗଲ ପୁରୁଷ ତତେ ମୁଁ ଆଜି ବିବସ୍ତ୍ର କରିବି ତୋର ସେ କୁଳିଆ ମାଂସ ଗୁଡ଼ାକ ଚୋବେଇ ଖାଇବି ଆଉ ତୋର ରକ୍ତରେ ଲେଖେବି କଳିଯୁଗର ନୂଆ ଏକ ମହାଭାରତ ଯେଉଁ ମହାଭାରତ ପୁରୁଷ ତ ଡାକ ଆଉ କେହି ଶୁଣିବେ ଶୁଣିବେ ନିଶ୍ଚୟ ଶୁଣିବେ ସେଇ ଜଗନ୍ନାଥ ମନ୍ଦିର ନିଶ୍ଚୟ ଶୁଣିବେ ଆଲୋ ଏଇଟା ସତ୍ୟ ଅତ୍ୟନ୍ତ କି ଦ୍ୱାପର ଯୁଗ ନୁହେଁ ଧ୍ରୁବ ପ୍ରହ୍ଲାଦ ଦ୍ରୌପଦୀକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଅବତାର ନେବେ এইটা পা কলিযুগ কেହି କାହାରି ଡାକ ଶୁଣିବେନି ତ ମୁଁ ବି ଦେଖିବି ତତେ ଆଜି ମୋ ହାତରୁ କିଏ ବଞ୍ଚେଇବା ପାଇଁ ଆସିବ ବସ୍ତ୍ର ହରଣ ହବ ତମକୁ ଆଗେ ଦୁର୍ଗୀ ଦ୍ରୌପଦୀର ବସ୍ତ୍ର ହରଣ
ଜଗାବେ ନା ମନ୍ଦିର ଜଗା ନା ମଣିଷ ଜଗାବେ ଯେଉଁ ଜଗା ଆସିଲେ ଆକାଶର ତୋଫାନ ସୃଷ୍ଟି ହୁଏ ଯେଉଁ ଜଗା ଆସିଲେ ହସିଲେ ଭୂକମ୍ପ ମାଡ଼ି ଆସେ ଜଗା ଜଗା ତତେ କହିଥିଲି ନା ଜଗନ୍ନାଥ ନିଶ୍ଚୟ ଆସିବେ ତାଙ୍କ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ସେ ନିଶ୍ଚୟ ଆସିବେ ଦେଖ ଦେଖ ପାପି ଜଗନ୍ନାଥ କି ଅବତାର ନେଇ ଆସିଛନ୍ତି ହାରିଦେବି ଶାଢ଼ୀକୁ ଠିଆ ହାରିଦେ ମୁଁ ମତେ ଚିହ୍ନିନୁ କେତେ ଜାଣିଛ ଛାଡ଼ିଦେଲା କହିଦେଲା ତୋର ତ ବହୁତ ସାହସ ପୋଲିସ ବାଲା କମ୍ ଚୁପ୍ ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ ହିରଣ୍ୟ ମହିଷ ମର୍ଦ୍ଦିନୀକୁ ପୂଜା କରି ରାତିରେ ଅଳଙ୍କାର କରୁଥିବା ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ ହରେ କୃଷ୍ଣ ଜପ କରି କଂସ ରାକ୍ଷସ କହୁଥିବା ଜନତା ଗୋଟାଏ ଗୋଟାଏ କଂସ ଏଠି ରିକ୍ସ କରେ ରିକ୍ସ ଅଛି ସତ କହିଲେ ଚାଲ ଆଇନର ରକ୍ଷା କରି ଅଟକ ସାଜୁଛୁ ତୁ ଏ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଗୋଟାଏ କଳଙ୍କ ଭଲରେ କହୁଛି ତାକୁ ମୋ ପାଖରେ ଛାଡ଼ିଦେଇ ତୁ ମୋ ବାଟରେ ଚାଲିଛ ଆଉ ତା ନହେଲେ ମାରିକି ଶୋଳାର ଫୁଙ୍କ